ତ ସାଙ୍ଗମାନେ, ଆମେ ଥିଲୁ ଆପଣ ଆମର ମହାପୁରୋହିତ ସାଙ୍ଗରେ। ଆଉ ଲାଷ୍ଟ ଭିଡ଼ିଓରେ ପୁରା ପ୍ରଶ୍ନ ଉତ୍ତର ହେଇପାରିଲାନି, ତ ଆଜି ମହାପୁରୋହିତ ଆମର ସାଙ୍ଗରେ ଆଉ ଥରେ ଆସିଛନ୍ତି। ତ ସେଥିପାଇଁ ଆମେ ପଢ଼ିଦେଲୁ କର୍ମ କ'ଣ। ଆମର ନେକ୍ସଟ ପ୍ରଶ୍ନ ଅଛି କି କ୍ରିୟା କ'ଣ? କହିଲେ କର୍ମଠୁ ଏ ସମ୍ପୂର୍ଣ୍ଣ ତଫାତ୍। କ୍ରିୟାଟା ଏକ ପ୍ରାକୃତିକ ପ୍ରକ୍ରିୟା, ଉଦାହରଣ ସ୍ୱରୂପ ଯେଉଁଟା ନିରବଚ୍ଛିନ୍ନ ଭାବରେ ଚାଲିଥାଏ। ଉଦାହରଣ ସ୍ୱରୂପ ଆମର ଆଖି ପତା ପଡ଼ୁଛି, ଉଠୁଛି, ଆମେ କଥା କହୁଛନ୍ତି ଏବଂ ପ୍ରାକୃତିକ ଉପାୟରେ ବା ପ୍ରକୃତିର ଯେଉଁ ପ୍ରାକୃତିକ କାର୍ଯ୍ୟ ଚାଲିଛି, ଅନବରତ ବାୟୁ ପ୍ରବାହ ହେଉଛି, ସୂର୍ଯ୍ୟ ଆଲୋକ ଦେଉଛନ୍ତି, ଦିନ ରାତି ହେଉଛି, ଏଇ ଯେଉଁ ପ୍ରକ୍ରିୟାଟାକୁ ଏଇ ଯାକୁ କୁହନ୍ତି କ୍ରିୟା, ଯେଉଁଟା ଅବିରାମ ଗତିରେ ଚାଲିଛି, ଯାହାର ଖଣ୍ଡିତ ନାହିଁ। ଆମେ କର୍ମ କହିଲେ କର୍ମ ମଝିରେ ଖଣ୍ଡିତ ହେଉଛି, କିନ୍ତୁ କ୍ରିୟା କେବେ ଖଣ୍ଡିତ ହୁଏ ନାହିଁ। ଆମର ଆଖି ପତା ପଡ଼ୁଛି, ଆମେ କଥା କହୁଛନ୍ତି, ଆମର ଶରୀରରେ ରକ୍ତ ସଞ୍ଚାଳନ ହେଉଛି, ଏସବୁ କ୍ରିୟା ଚାଲିଛି। ସେମିତି ପ୍ରକୃତିର ମଧ୍ୟ। ମୋ ପାଖରେ ଗୋଟେ ପ୍ରଶ୍ନ ଅଛି ସାର୍, କି ଆମର ଯେଉଁ ବଡି ଅଛି, ଆମେ କେବେ ବି କ୍ରିୟା ଛାଡ଼ିକି ରହିପାରିବା? ନା, ସେଇଟା ଅବିରାମ ଗତିରେ ଚାଲିଥିବ। କ୍ରିୟା ଗୁଡ଼ିକ ସବୁବେଳେ ଅବିରାମ ଗତିରେ ଚାଲିଥାଏ। ଏଇଟା କେମିତି ହବ କହିଲ? ଦେଖ, ଆଖି ଆଖିରେ ଆମର ପତା ପଡ଼ୁଛି, ଉଠୁଛି, ଆମେ ନିଶ୍ୱାସ ନେବା ଆସିବା କରୁଛନ୍ତି, ଆମ ଶରୀରରେ ରକ୍ତ ପ୍ରବାହିତ, ଏ ପ୍ରକ୍ରିୟାଟା ଚାଲିଛି, ଯାହାକୁ ଆମେ ପରବର୍ତ୍ତୀ ସମୟରେ କ୍ରିୟା କୁହନ୍ତି। ପ୍ରାକୃତିକ ପ୍ରକ୍ରିୟା ଯେଉଁଥିରେ ବାୟୁ ପ୍ରବାହିତ ହେଉଛି, ସୂର୍ଯ୍ୟ ଆଲୋକ ଦେଉଛନ୍ତି, ତାରା, ଦିନ ଆସୁଛି, ରାତି ଆସୁଛି, ରାତିରେ ଚନ୍ଦ୍ର ଦେଖାଯାଉଛି, ଇଏ ହେଉଛି ପ୍ରକ୍ରିୟା। ହେଲା ସାର୍, thank you. ତେଣୁକରି କର୍ମଠାରୁ ଇଏ ସମ୍ପୂର୍ଣ୍ଣ ଭିନ୍ନ, ଇଏ ଅବିଚ୍ଛିନ୍ନ ଭାବରେ ଚାଲିଛି। ସେଭଳି ଲୀଳା କହିବା ଆମେ, ଲୀଳା ହେଉଛି ଯେ ଯେଉଁ ଭଗବାନଙ୍କ ଦ୍ୱାରା ସୃଷ୍ଟ, ଭଗବାନଙ୍କର ଯେଉଁ ମାନବୀୟ ଲୀଳା ଲାଗିଛି, ମାନବୀୟ ଲୀଳାକୁ ଆମେ ଲୀଳା ବୋଲି କହିବା। ଏବଂ ଉଦାହରଣ ସ୍ୱରୂପ ଆମେ ସେଇ ଠାକୁରଙ୍କ ଲୀଳାକୁ ଆମେ ମାନବୀୟ ରୂପ ଦେଲେ ଆମେ କୃଷ୍ଣ ଲୀଳା, କୃଷ୍ଣଙ୍କର ବିଷୟବସ୍ତୁକୁ ଆମେ ମଞ୍ଚରେ ଲୋକମାନଙ୍କ ଦୃଷ୍ଟିକୁ ଆଣୁଛନ୍ତି। ସେଇଭଳି ଭାବରେ ରାମଲୀଳା, ରାମଙ୍କର ବିଷୟବସ୍ତୁ ବା ତାଙ୍କ ଜୀବନୀ ବା ତାଙ୍କ ଚରିତ୍ରକୁ ବା ତାଙ୍କ କାର୍ଯ୍ୟକଳାପକୁ ଆମେ ମଞ୍ଚରେ ଉପସ୍ଥାନ କରୁଛନ୍ତି ଲୋକମାନଙ୍କ ଦର୍ଶନ ପାଇଁ। ଏଗୁଡ଼ିକ